ଦେଶୀ କୁକୁଡ଼ା ଖାଇବାର ଯେଉଁ ମଜା ଓ କି ଟେଷ୍ଟ! ହାଏ ଫ୍ରେଣ୍ଡସ୍, ମୁଁ ଦେଶୀ କୁକୁଡ଼ାକୁ ମାରିକି ରଖିଦେଇଛି। ସାନକୁ କହିଛି ଯାଇକି ପାଣି ଗରମ କରେ। ପାଣି ଗରମ କରିବା ଦ୍ୱାରା ଦେଶୀ କୁକୁଡ଼ା ରୁମ ସହଜରେ ଉପୁଡ଼ିଯିବ। ତାପରେ ସାନ କୁକୁଡ଼ାକୁ ଗରମ ପାଣିରେ ପକେଇଦେଲା। ତାପରେ ରୁମ ରୁମ୍ଫିଆ ଷ୍ଟାର୍ଟ କରିଦେଲା। ରୁମ ରୁମ୍ଫା ସରୁ, ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ କୁକୁଡ଼ାର ରୁମ ରୁମ୍ଫା ସଇଲା। ଯାହା କୁଣ୍ଡା ରୁମ ଥିବ, ତାକୁ ନିଆଁରେ ସେକିବାକୁ ପଡ଼ିବ। ମୁଁ କୁକୁଡ଼ାକୁ ଭଲ ଭାବରେ ଚାରିପଟୁ ନିଆଁରେ ସେକିଦେଲି। ଏବେ ଆମର କୁକୁଡ଼ା ସେକା ସଇଲା। ତାପରେ ମୁଁ କୁକୁଡ଼ାକୁ କାଟିକି ଗୋଟେ ଗାଙ୍ଗାଲାରେ ରଖିଦେଲି। ଏବେ ଆମର ରୋଷେଇ ଆରମ୍ଭ ହେଇଗଲା। ବର୍ତ୍ତମାନ ମସଲା ଆମର ହେଇଗଲାଣି। ଚିକେନକୁ ନେଇକି ମସଲାରେ ପକେଇଦେଲି। ଆମର ହେଇଗଲା ଚିକେନ କଷା। କଷାରୁ କିଛି ବାହାର କରିଦେଲୁ ଚାଖିବା ପାଇଁ। ତାପରେ ମୁଁ କଷା ଖାଇଲି। ଓ କି ଟେଷ୍ଟ! ଚିକେନ କଷା ଖାଇକି ଆମେ ଶେଷ କରିଦେଲୁ। ତାପରେ ଭାତକୁ ଦେଶୀ କୁକୁଡ଼ା ଚିକେନ ରେଡ଼ି। ଏତେ ଯାଏଁ ଯଦି ଦେଖିଲଣି, ଫଲୋ ଗୋଟେ ସବସ୍କ୍ରାଇବ କରିଦିଅ।